ଘରୁ ଯୁଗିଲ କ୍ଷେତକେ ଯାଇଥିନୁ ଚାଷ କାମ କରି ଆର ସାର ଜିତୁଥିନୁ ସେ ଜାଗାରେ ଦୁଇ ହେଇଥିନୁ ଆର ମୋର ମେସେଜ ଥିଲେ ସେ ଜାଗାରେ ବୀଜ ମାରିଲା ସାଙ୍ଗେ ଆମେ ହସ୍ପିଟାଲ ଧରି ଆଣିନୁ କାହାକେ ବୀଜ ମାରିଲା ମୋର ମେସେଜ ଆଜ୍ଞା ନା କାଣା ତାଙ୍କ ଉନ୍ନମି ବା ତାପରେ ହସ୍ପିଟାଲ ଆଣିଲେ ହସ୍ପିଟାଲରେ ଡାକ୍ତର କାଣା କହିଲେ ଡକ୍ଟର ଦେଖିଲେ ଯେ ଏଇଟା ଚେଷ୍ଟା ପତ୍ର କଲେ ଡେଟ୍ ନିଏ ନ ବୋଇଲେ ଆପଣ କାଣା ଦାବି କରୁଛନ୍ତି ସରକାର ପାଖେ ସରକାର କିଛି କିଛି ଦଉନ ଆଜ୍ଞା ମୋର ତ ଦୁଇଟା ଛୁଆ ଅଛି ଇହାଦେ ତାର କାଣା ଆପାତି କର୍ମି ଆଜ୍ଞା ଗରିବ ବିକିଲ ଲୋକ ଦେଖୁନ୍ ସେଟା ତ ମୁଇଁ ସରକାରକେ ଚାହୁଁଛେ।